ଜୟ ଜଗନ୍ନାଥ ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହଂସଖେଳ ବହିର ଦ୍ୱିତୀୟ ଭାଗ ବହିର ପାଠ 21। ପିଲାମାନେ, ପାଠ 21ରେ ତୁମର ବିଷୟଟି କ'ଣ ଅଛି? ପିଲାମାନେ, ପଳା ପଳା ପୃଥିବୀ ଫାଟିଲା, ପଳା ପଳା ପୃଥିବୀ ଫାଟିଲା, ଏଇ ବିଷୟଟି ଆଜି ଆମେ ପିଲାମାନେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରଥମ ଶ୍ରେଣୀ ପିଲାମାନଙ୍କ ଯେତେବେଳେ ବି କୌଣସି ବିଷୟ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମର ଆରମ୍ଭ କରିବା। ପାଠ 21 ଦେଖ ପିଲାମାନେ, ପଳା ପଳା ପୃଥିବୀ ଫାଟିଲା। ତ କ'ଣ ହେଇଛି ପିଲାମାନେ? ପୃଥିବୀ କୋଉଭଳି ଫାଟିଲା ଦେଖିବା, ହେଲା କି? ଶୃଗାଳଟିଏ ବଣରେ ବୁଲୁଥିଲା। ବେଲ ଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଶୃଗାଳ ଏକାମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? କ'ଣ ହେଇଛି ପିଲାମାନେ? ଗୋଟିଏ ବଣରେ ଗୋଟିଏ ଶୃଗାଳ ବୁଲୁଥିଲା। ସେ ଗୋଟିଏ ବେଲ ଗଛ ତଳେ ଗଲାବେଳେ ପଛରୁ ଜୋରରେ ଶବ୍ଦ ହେଲା ଠୋ ଠୋ କିନା। ଜୋରରେ ଶବ୍ଦ ହେବାରୁ ଶୃଗାଳ ଏକା ମୁହାଁ ହୋଇ, ଆଉ ପଛକୁ ଦେଖିବାର ନାହିଁ, ଏକା ମୁହାଁ ହୋଇ ସିଧା ହୋଇ ସେ ଦୌଡ଼ିଲା। ବାଟରେ ଗଲାବେଳେ ଠେକୁଆ ଶୃଗାଳକୁ ପଚାରିଲା, କ'ଣ ହେଲା? କ'ଣ ହେଲା ପିଲାମାନେ? ଦେଖ, ତଳେ କ'ଣ ଦେଇଛି ଦେଖ ପିଲାମାନେ। ଦେଖିପାରୁଥିବ ନା ନାଇଁ ପିଲାମାନେ? ଏଠି ଛବି ଦେଖ, ଗୋଟେ ବେଲଗଛ। ବେଲଗଛ ପାଖରେ କିଏ? ତମର ବିଲୁଆଟିଏ ବୁଲୁଥିଲା ନା ନାଇଁ? ଯେହେତୁ ପଛରୁ ଠୋ କିନା ଶବ୍ଦ ହେଲା, ତ କ'ଣ ହେଲା? ବିଲୁଆ ଏକା ମୁହଁ ହୋଇ ଧାଇଁଲା। କ'ଣ ଆଗକୁ ଧାଇଁ ଚାଲିଲା ଏବଂ ବାଟରେ ଯେତେବେଳେ ଠେକୁଆ ଦେଖାହେଲା, ଠେକୁଆକୁ ସେ କ'ଣ କହିଲା ପିଲାମାନେ? ଦେଖ, ଏଠି ଦେଖିପାରୁଛ ନା ନାଇଁ ପିଲାମାନେ? ଇଏ ହେଉଛି ଠେକୁଆ। ଏପଟେ ଦେଖ ପିଲାମାନେ, ବେଲ ଫାଟି ଦି ଫାଳ ହୋଇଛି ନା ନାଇଁ ପିଲାମାନେ? ଆଗକୁ ଦେଖିବା କ'ଣ ହେଇଛି ପିଲାମାନେ, ହେଲା କି? ଦେଖ, ପଳା ପଳା ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୁଗ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ବାଟ ଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। କ'ଣ ହେଇଛି ପିଲାମାନେ? ଯେତେବେଳେ ଠେକୁଆ ଶୃଗାଳକୁ ପଚାରିଲା, କ'ଣ ହେଲା, ଶୃଗାଳ ସେତେବେଳେ କ'ଣ କହିଲା? ପଳା ପଳା ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। କିଏ? ଶୃଗାଳ ଏବଂ ଠେକୁଆ ଆଗ ପଛ ହୋଇ ଦୌଡ଼ିଲେ। ମୃଗ ପଚାରିଲା। ପିଲାମାନେ, ମୃଗ କିଏ? ମୃଗ ହେଉଛି ହରିଣ ପିଲାମାନେ। ହରିଣ ପଚାରିଲା କ'ଣ? ଯେତେବେଳେ ପଚାରିଲା ସେମାନଙ୍କୁ କ'ଣ ହେଲା, ସେମାନେ କ'ଣ କହିଲେ? ପଳା ପଳା ପୃଥିବୀ ଫାଟିଗଲା, ମାନେ ପୃଥିବୀ ଫାଟିଗଲା। ତାପରେ କ'ଣ ହେଇଛି ପିଲାମାନେ? ବାଟ ଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। ଯିଏ ଦେଖିଲା କ'ଣ ହେଇଛି ପଚାରିବାରୁ ସେମାନେ କହିଲେ, ପଳା ପଳା ପୃଥିବୀ ଫାଟିଗଲା। ସମସ୍ତେ ଏଇ ପଳା ପଳା ପୃଥିବୀ ଫାଟିବା କଥାକୁ ନେଇକିରି ସମସ୍ତେ ଧାଇଁବାରେ ଲାଗିଲା ନା ନାଇଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି ପିଲାମାନେ। ଦେଖ, ବଣରୁ ସବୁ ଜୀବ ଦୌଡ଼ିଥିବାର ଦେଖି ସିଂହ ରାଜା ପଚାରିଲେ, କ'ଣ ହେଲା? ସଭିଏ କହିଲେ, ପୃଥିବୀ ଫାଟିଗଲା। ସିଂହ ରାଜା ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। କ'ଣ ହେଇଛି ପିଲାମାନେ? ପୃଥିବୀର ସବୁ ଜୀବଜନ୍ତୁମାନେ ଦୌଡ଼ୁଥିବାର ଦେଖି ଜଙ୍ଗଲର ରାଜା କିଏ ପିଲାମାନେ? ଜଙ୍ଗଲର ରାଜା ହେଉଛି ସିଂହ ନା ନାଇଁ? ସିଂହ ପଚାରିଲେ, କ'ଣ ହେଲା? ସଭିଏ କହିଲେ, ପଳା ପଳା ପୃଥିବୀ ଫାଟିଗଲା, ପୃଥିବୀ ଫାଟିଗଲା। ସିଂହ ରାଜା ବୁଝି ଜାଣିଲେ ଯେ ଏଇ କଥାଟି ଶୃଗାଳ କହିଛି, ଯେ ପଳା ପଳା ପୃଥିବୀ ଫାଟିଗଲା ବୋଲି ଏଇ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ, କାରଣ ଆଗରେ ବିପଦ ଆସୁଛି ନା ନାଇଁ? ପଳା ପଳା ପୃଥିବୀ ଫାଟିବ, ସମସ୍ତେ ଆଗରେ ଧାଇଛନ୍ତି, କିନ୍ତୁ ରାଜାଙ୍କ ସାଙ୍ଗରେ ଯିବା ପାଇଁ କିଏ ରାଜି ହୋଇନାହାନ୍ତି। ପିଲାମାନେ ଦେଖ, ଏଇଠି ମଧ୍ୟ ଦେଖ ପିଲାମାନେ, ଚିତ୍ରଟି ଦେଖ ପିଲାମାନେ। ଦେଖିପାରୁଛ ନା ନାଇଁ ଚିତ୍ରଟି? ଯେ କି ସିଂହ, ଜଙ୍ଗଲର ରାଜା ସିଂହ ସେମାନଙ୍କୁ ପଚାରୁଛି ଯେ କ'ଣ ହେଲା? ସମସ୍ତେ କହିଲେ, ପଳା ପଳା ପୃଥିବୀ ଫାଟିଗଲା, ପୃଥିବୀ ଫାଟିଗଲା। ଏହା ଯେତେବେଳେ ବୁଝି ସାରି ଯେତେବେଳେ ଜାଣିଲା ଯେ ଏଇ କଥାଟି ଶୃଗାଳ କହିଛି। ତ ପିଲାମାନେ ଦେଖ, ତଳକୁ ମଧ୍ୟ କ'ଣ ଦେଇଛି ଆମେ ଦେଖିବା। ଦେଖ ପିଲାମାନେ, ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। କ'ଣ ହେଇଛି ପିଲାମାନେ? ଯେତେବେଳେ ଏଇ କଥା ଶୁଣି ସାରିଲା ପରେ ଜଙ୍ଗଲର ରାଜା ଯିଏକି ସିଂହ, ସିଏ କିଛି ଜୀବଜନ୍ତୁକୁ ଧରି ଆସିଲେ। ତା ସହିତ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ ଏବଂ ବେଲଗଛ ତଳେ ଦେଖିଲା ବେଳକୁ ଗୋଟେ ବେଲ ପଡ଼ି ଦିଫାଳ ହେଇ ପଡ଼ିଛି। ତ ପିଲାମାନେ, ଦେଖିପାରୁଥିବ, ଏଠି ମଧ୍ୟ ନାହିଁ ବାଘ, ସିଂହ, ବିଲୁଆ ଏବଂ ଠେକୁଆ ମଧ୍ୟ ସେ ବେଲଗଛ ପାଖକୁ ଆସିଲା। ଆସିଲା ପରେ ଦେଖିଲା ଯେ ବେଲଟିଏ ଫାଟି ଦିଫାଳ ହୋଇ ପଡ଼ିଛି। ଏଇ ଶବ୍ଦରେ ବିଲୁଆ ତାର ସମସ୍ତଙ୍କୁ କ'ଣ କହିଛି ନା, ପଳା ପଳା, ପୃଥିବୀ ଫାଟିଗଲା, ପୃଥିବୀ ଫାଟିଗଲା, ତମେ ସବୁ ପଳାଅ। କିନ୍ତୁ ଏଠାରେ ସିଂହ ଯେ କି ଯେହେତୁ ସେ ଜଙ୍ଗଲର ରାଜା, ସେ କ'ଣ ହୋଇଛି, ସବୁ ସମସ୍ୟାକୁ ସମାଧାନ କରିବାର ତାଙ୍କ ପାଖରେ କ୍ଷମତା ଅଛି ନା ନାହିଁ? କ'ଣ ହୋଇଛି ବିଲୁଆ ଠାରୁ ଯେତେବେଳେ ବୁଝିଲେ, ସେତେବେଳେ ସେ ବେଲଗଛ ପାଖକୁ ଆସିଲେ ଏବଂ ଦେଖିଲେ ଯେ ଗୋଟିଏ ବେଲ ପଡ଼ି ଫାଟି ଯାଇଛି। ସେଥିପାଇଁ ସେଇ ଶବ୍ଦରେ ବିଲୁଆ ତାର ସମସ୍ତଙ୍କୁ ପଳା ପଳା କହିକି ପୃଥିବୀ ଫାଟି ଯାଇଛି ବୋଲି କହିଛନ୍ତି ନା ନାଇଁ? ପିଲାମାନେ, ତମେ ଏଠି ଦେଖିପାରୁଛ ନା ନାଇଁ ପିଲାମାନେ? ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖିବା। ତ ପିଲାମାନେ, ତାପରେ ତମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଏଇ ଭିଡ଼ିଓଟି ଯଦି ତମମାନଙ୍କୁ ଭଲ ଲାଗେ ପିଲାମାନେ, ଗୋଟେ ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ ପିଲାମାନେ। କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ପଢ଼େଇବି, ତମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ହିଁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.